ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ୱେଲକମ୍ ଟୁ ଏକ୍ଜାମ୍ କ୍ରାକ୍। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର, ଆପଣମାନଙ୍କର OSSSC ଏବଂ OSSC OSSSC ଏବଂ OSSC ତରଫରୁ ଆସିବାକୁ ଯାଉଛି ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ। ତ କେଉଁ ବିଭାଗର କେତେ ପଦବୀ ରହିଛି ତା ସହିତ ଆପଣମାନ ଯଦି ହାଇସ୍କୁଲରେ ଗ୍ରୁପ୍ ଡି କର୍ମଚାରୀ ହେବାକୁ ଚାହୁଁଛନ୍ତି କିମ୍ବା ଆପଣମାନଙ୍କର ଜୁନିୟର କ୍ଲର୍କ ହେବାକୁ ଚାହୁଁଛନ୍ତି, ତ ହାଇସ୍କୁଲରେ ମଧ୍ୟ ଆପଣମାନଙ୍କର ଆସିବାକୁ ଯାଉଛି ନନ୍ ଟିଚିଂ ପଦବୀ, ଏବଂ ତା ସହିତ ଆପଣଙ୍କର ଟିଚିଂ ପଦବୀ, ଟିଚିଂ ଆଣ୍ଡ ନନ୍ ଟିଚିଂରେ ଆପଣମାନଙ୍କର ଭେକେନ୍ସି ଆସିବାକୁ ଯାଉଛି। ତା ସହିତ OSSSCର କମ୍ବାଇଣ୍ଡ ଏକ୍ଜାମ୍ ହେବାକୁ ଯାଉଛି, ବହୁତ ବଡ଼ ନିଯୁକ୍ତିର ସୁଯୋଗ। ତେଣୁ ଆପଣମାନେ ନିହାତି ଭାବରେ ପ୍ରିପାରେସନ୍ କରନ୍ତୁ, ଏବଂ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ନିହାତି ଭାବରେ ଆମକୁ ସପୋର୍ଟ କରନ୍ତୁ, ଲାଇକ୍ କରିକି ନିହାତି ଭାବରେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତେବେ କେଉଁଥିରେ କେତେ ପଦବୀ ରହିଛି, କ'ଣ ରହିଛି, ଆମେ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଏଇଟା ଗୋଟେ ଭେକେନ୍ସି ରହିଛି ଆପଣମାନଙ୍କର ଟିଚିଂ ଆଣ୍ଡ ନନ୍ ଟିଚିଂ ପୋଷ୍ଟ ଇନ୍ ଡିଫରେଣ୍ଟ ହାଇସ୍କୁଲ, ଡିଫରେଣ୍ଟ ବିଭିନ୍ନ ହାଇସ୍କୁଲରେ ଆପଣମାନଙ୍କର ଭେକେନ୍ସି ପୋଜିସନ୍ ଯଦି ଦେଖିବା ଆପଣମାନଙ୍କର ରହିଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଏବଂ ଏଡ଼େଡ଼୍ ହାଇସ୍କୁଲ ଏବଂ ନ୍ୟୁ ଏଡ଼େଡ଼୍ ହାଇସ୍କୁଲ। ତ ଟୋଟାଲ୍ ଭେକେନ୍ସି ଯଦି ଆମେ ଦେଖିବା ପୋଷ୍ଟ ଟୁ ବି ଭେକେଣ୍ଟ ଏଜ୍ ଅନ୍ ଜୁନ୍ 2025 ପର୍ଯ୍ୟନ୍ତ ଆପଣମାନଙ୍କର କେତେ ଭେକେନ୍ସି ରହିବ, ଯେଉଁଟାକି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର ଟୋଟାଲ ଆପଣମାନେ ଦେଖିପାରୁଥିବେ HM କ୍ୟାଟେଗୋରି ଅଫ୍ ପୋଷ୍ଟ ମଧ୍ୟ ଲେଫ୍ଟ ସାଇଡ଼୍ ରହିଛି। କ୍ୟାଟେଗୋରି ଅଫ୍ ପୋଷ୍ଟ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବି, ଏଇଠି ରହିଛି କ୍ୟାଟେଗୋରି ଅଫ୍ ପୋଷ୍ଟ ଯେଉଁଟାକି ଆପଣମାନଙ୍କର HM ହଉ, ତାପରେ ଆପଣଙ୍କର TGT PCM ହଉ, TGT CBZ ହଉ, TGT ଆର୍ଟ୍ସ ହଉ, ହିନ୍ଦୀ ଟିଚର ହଉ, ତାପରେ ଆପଣଙ୍କର କ୍ଲାସିକାଲ ଟିଚର ହଉ, ସାଂସ୍କ୍ରିତ ଟିଚର ହଉ, ତାପରେ ଉର୍ଦ୍ଧୁ ଟିଚର, ତାପରେ PET, ତାପରେ ଜୁନିୟର କ୍ଲର୍କ। ତ ସେସବୁ ଦେଖନ୍ତୁ ଆପଣମାନଙ୍କର ଜୁନିୟର କ୍ଲର୍କ ଏବଂ ଗ୍ରୁପ୍ ଡି ଯେଉଁ ପଦବୀ ଆପଣମାନେ ଦେଖିବାକୁ ପାଉଛନ୍ତି, ଜୁନିୟର କ୍ଲର୍କ ଏବଂ ଗ୍ରୁପ୍ ଡି ପଦବୀ ଟୋଟାଲ ଏଠି ଆପଣମାନଙ୍କୁ ଭେକେନ୍ସି ଦେଖିବାକୁ ମିଳିବ, ବହୁତ ବଡ଼ ଭେକେନ୍ସି, ଯେଉଁଟାକି ଆପଣମାନଙ୍କର 1170 ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନଙ୍କର କ'ଣ ଗଭର୍ଣ୍ଣମେଣ୍ଟରେ ଆପଣମାନଙ୍କର ଯେଉଁଟାକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲମାନଙ୍କରେ ଆପଣଙ୍କର 1170 ଗୋଟି ଜୁନିୟର କ୍ଲର୍କ ପଦବୀ ଦେଖିବାକୁ ମିଳିବ, ଏବଂ ଗ୍ରୁପ୍ ଡି ପଦବୀ ଯେଉଁଟାକି 3180 ଗୋଟି ଗ୍ରୁପ୍ ଡି ପଦବୀ ଦେଖିବାକୁ ମିଳିବ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଏବଂ ଏଡ଼େଡ଼୍ ହାଇସ୍କୁଲ ଯେଉଁଗୁଡ଼ିକ ରହିଛି, ଏଡ଼େଡ଼୍ ହାଇସ୍କୁଲରେ ଆପଣମାନଙ୍କର ରହିଛି ଯେଉଁଟାକି ପୋଷ୍ଟ ଜୁନିୟର କ୍ଲର୍କ ପାଇଁ 372 ଗୋଟି ରହିଛି, ଏବଂ ଗ୍ରୁପ୍ ଡି ପାଇଁ 983 ଗୋଟି ରହିଛି। ଏବଂ ନ୍ୟୁ ଏଡ଼େଡ଼୍ ହେବାକୁ ଯାଉଛି ଆପଣମାନଙ୍କର ନ୍ୟୁ ଏଡ଼େଡ଼୍ ଯେଉଁ ପୋଷ୍ଟ ଗୁଡ଼ିକ ରହୁଛି ଜୁନିୟର କ୍ଲର୍କରେ 55 ଏବଂ ଗ୍ରୁପ୍ ଡିରେ 55। ଏମିତି ଦେଖିବେ ଟୋଟାଲ ଆପଣମାନଙ୍କର ଭେକେନ୍ସି ପାଖାପାଖି 5000 ଉର୍ଦ୍ଧ୍ୱ ପଦବୀ ଆପଣମାନଙ୍କର ରହୁଛି, ଯେଉଁଟାକି ଆପଣମାନଙ୍କର ନନ୍ ଟିଚିଂ ପଦବୀ। ଏବଂ ଟିଚିଂ ପଦବୀ ଯଦି କଥା କହିବା, ଆପଣମାନଙ୍କର ବିଭିନ୍ନ ଆପଣଙ୍କର ପୋଷ୍ଟ ପାଇଁ ରହିଛି PET, ଉର୍ଦ୍ଧୁ ଟିଚର, ତେଲୁଗୁ ଟିଚର, ହିନ୍ଦୀ ଟିଚର, TGT ଆର୍ଟ୍ସ, CBT ଯେଉଁଟାକି ଆପଣଙ୍କର TGT CBZ, TGT PCM ଏବଂ ବିଭିନ୍ନ ପ୍ରକାର ଏଠି ପଦବୀ ରହିଛି। ଆମେ ନନ୍ ଟିଚିଂ କଥା ଯଦି କହିବା, ପାଖାପାଖି ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ 5000 ପ୍ଲସ୍ ଭେକେନ୍ସି ଆପଣମାନଙ୍କର ନନ୍ ଟିଚିଂ ପୋଷ୍ଟ ଭେକେଣ୍ଟ ପଡ଼ିଛି। ନିହାତି ଭାବରେ ଏଗୁଡ଼ିକ ଗଭର୍ଣ୍ଣମେଣ୍ଟ ମାଗିଥିଲେ, ତ ଏଇ ସବୁ ଡିପାର୍ଟମେଣ୍ଟ ଯାହା ବି ଭେକେନ୍ସି ଥିଲା ସେଗୁଡ଼ିକ ଗଭର୍ଣ୍ଣମେଣ୍ଟକୁ ପଠାଯାଉଛି, ତ ବହୁତ ଶୀଘ୍ର ଏଗୁଡ଼ିକ ଫିଲ୍ଅପ୍ କରାଯିବ, ଯେଉଁଟାକି ଆପଣମାନଙ୍କର OSSC ତରଫରୁ ଫିଲ୍ଅପ୍ କରାଯିବ, କିମ୍ବା ଆପଣମାନଙ୍କର OSSSCର ଯେହେତୁ ଆପଣଙ୍କର ଏଇ ହାଇସ୍କୁଲ ଟିଚର୍ଗୁଡ଼ିକ ଯେଉଁ ଫିଲ୍ଅପ୍ ହେଉଛି OSSCର, ତ ସେଇ OSSCର ହିଁ ଏଟାକୁ ଫିଲ୍ଅପ୍ କରାଯିବ। ତାପରେ OSSSC ତରଫରୁ ଆପଣମାନଙ୍କର ଭେକେନ୍ସି ରହିଛି, ମୁଁ ଆପଣମାନଙ୍କୁ ଦେଖାଇବି। ଦେଖନ୍ତୁ ଏଇଟା ଗୋଟିଏ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଲେଟର୍, ଯେଉଁଟାକି 26/9/2024 ଆସିଥିଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିପାର୍ଟମେଣ୍ଟ ଏଗ୍ରିକଲଚର ଫାର୍ମର ଏମ୍ପାୱାରମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଯେଉଁଟାକି ଆପଣଙ୍କ ଲେଟର୍ଟି ଦିଆହେଇ, ଦେଖନ୍ତୁ ଫ୍ରମ୍ ପ୍ରେମଚନ୍ଦ୍ର ଚୌଧୁରୀ IAS ଡାଇରେକ୍ଟର ଅଫ୍ ଏଗ୍ରିକଲଚର ଆଣ୍ଡ ଫୁଡ଼ ପ୍ରଡକ୍ସନ ଓଡ଼ିଶା ଭୁବନେଶ୍ୱର। ତ ଲେଟର୍ଟି ଦିଆହେଇଛି କାହା ପାଖକୁ, ଦେଖନ୍ତୁ ଟୁ ସେକ୍ରେଟାରୀ ଓଡ଼ିଶା ସବ୍ ଇଣ୍ଟେଣ୍ଡେଣ୍ଟ ଷ୍ଟାଫ୍ ସିଲେକ୍ସନ କମିଶନ Unit 1 ଭୁବନେଶ୍ୱର। ତ ଲେଖାହେଇଛି ଦେଖନ୍ତୁ ସମିଶନ ଅଫ୍ ଅନଲାଇନ୍ ରିକ୍ୱିଜିସନ୍ ସିଲେକ୍ସନ୍ ଅଫ୍ 520, ଯେଉଁଟାକି 520 ପୋଷ୍ଟ ଆସିବାକୁ ଯାଉଛି, ଯେଉଁଟାକି VAW, ଯେଉଁଟାକି ଆପଣଙ୍କର VAW ପଦବୀରେ ଆପଣମାନଙ୍କର OSSSC ଫିଲ୍ଅପ୍ କରିବାକୁ ଯାଉଛି, 520 ପଦବୀ ଯେଉଁଟାକି VAW ପଦବୀ ପାଇଁ। ତ ତାପରେ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି ଯେଉଁଟାକି ଅନ୍ୟାନ୍ୟ ପଦବୀ ଗୁଡ଼ିକ ରହିଛି, ଆପଣମାନେ ଯେମିତିକି ମୁଁ ଆପଣମାନଙ୍କୁ କହିବି, ଏଇଟା ଦେଖିପାରୁଥିବେ ଆପଣମାନଙ୍କର ଅପକମିଂ ଭେକେନ୍ସି ଯେଉଁଟାକି OSSSC 24/25 ପାଇଁ ଆସିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କର PU ପଦବୀ ଯେଉଁଟାକି ରହିଛି 953 ଗୋଟି ଭେକେନ୍ସି। ତାପରେ ଆପଣମାନଙ୍କର ଏକାଉଣ୍ଟାଣ୍ଟ କମ୍ ଡିଉ ଯେଉଁ ରହିଛି ଆପଣମାନଙ୍କର 2500 ପ୍ଲସ୍ ଭେକେନ୍ସି। ତା ସହିତ ଜୁନିୟର ଆସିଷ୍ଟାଣ୍ଟ ଆପଣମାନଙ୍କର ରହିଛି 1000 ପ୍ଲସ୍ ଭେକେନ୍ସି। ତା ସହିତ ରେଭିନ୍ୟୁ ଡିପାର୍ଟମେଣ୍ଟ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି 348 ଗୋଟି ଭେକେନ୍ସି। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି ICDS, ଯେଉଁଟାକି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ICDSରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ 112 ପ୍ଲସ୍ ଭେକେନ୍ସି, ଏବଂ ଆପଣମାନଙ୍କର ଅଦର ଡିପାର୍ଟମେଣ୍ଟ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ରହିଛି। ତାପରେ ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇଲି ଭିଲେଜ୍ ଏଗ୍ରିକଲଚର ଅଫିସ୍, ଯେଉଁଟାକି ଆପଣଙ୍କର ଭିଏ ଭିଲେଜ୍
ଏଗ୍ରିକଲଚର ଅଫିସର ଭାବରେ ଆପଣଙ୍କର 520+ ଭେକେନ୍ସି, ତାପରେ ଆପଣଙ୍କ ହର୍ଟିକଲଚର ଏକ୍ସଟେନସନ ଅଫିସର ଆପଣମାନଙ୍କର 94 ପୋଷ୍ଟ ପ୍ଲସ୍ ଭେକେନ୍ସି, ତାପରେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣମାନଙ୍କର ଦେଖନ୍ତୁ 531+ ଭେକେନ୍ସି, ତାପରେ ଆପଣମାନଙ୍କର ଏତେ ଗୁଡ଼ିକ ପଦବୀ ରହିଛି। ଯଦି ଆପଣମାନଙ୍କର RI ଅମିନରେ ତ ପୋଷ୍ଟ ଆପଣମାନଙ୍କର ପାଖାପାଖି 1500-2000 ପୋଷ୍ଟ ବଢ଼ିବାର ଅଛି। ଯଦି ସେ ବଢ଼ିକି ଏଇଥର କାଲକୁଲେସନ୍ ହେଇଗଲା ତାହେଲେ ତ ଠିକ୍ ଅଛି, ନହେଲେ ଆପଣମାନଙ୍କର ନେକ୍ସଟ ଯେଉଁଟାକି ଓଥ୍ ରିପ୍ଲେସ୍ କମ୍ବାଇନ୍ କରିପାରେ, ଯେଉଁଟାକି 6000+ ଭେକେନ୍ସିର 6000+ ଭେକେନ୍ସି ଆପଣମାନଙ୍କର ନେକ୍ସଟ ଓଥ୍ ରିପ୍ଲେସ୍ କମ୍ବାଇନ୍ ଏକ୍ଜାମ୍ ପାଇଁ ରେଡ଼ି ହେଇଯାଆନ୍ତୁ, ଏବେଠାରୁ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଯେଉଁମାନେ ଚାହୁଁଛନ୍ତି ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ନିହାତି ଭାବରେ ଆପଣମାନେ ଜଏନ୍ ହେଇପାରିବେ 7894282078। ଏଇ ନମ୍ବରରେ ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ନିହାତି ଭାବରେ ଜଏନ୍ ହେବା ପାଇଁ ପଚାରି ପାରିବେ କେମିତି କ'ଣ ଜଏନ୍ ପାଇଁ, ମୁଁ ଆପଣମାନଙ୍କୁ କହିଦେବି। ତ ନିହାତି ଭାବରେ ଆପଣମାନେ ଜଏନ୍ ହୁଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ବହୁତ ବଡ଼ ଭେକେନ୍ସି, ହ୍ୟୁଜ୍ ଭେକେନ୍ସି ଆପଣମାନଙ୍କର OSSSC ଏବଂ OSSSC ତରଫରୁ ଆସିବାକୁ ଯାଉଛି। ତ ଏଇ ଥିଲା ଆଜିର ଅପଡେଟ୍ଟି ଆପଣମାନଙ୍କୁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।